ଆମେ ଯେଉଁ ସମାଜ ମଧ୍ୟରେ ବସବାସ କରିଥାଉ, ସେଠାରେ ବିଭିନ୍ନ ପ୍ରକାର ଲୋକ ବାସ କରନ୍ତି ଓ ସେମାନଙ୍କ ମଧ୍ୟରୁ କିଏ ଧନୀ ତ କିଏ ଗରିବ ହୋଇଥାଏ, କିଏ ଉଚ୍ଚ ଶିକ୍ଷିତ ତ ଆଉ କିଏ କମ୍ ଶିକ୍ଷିତ ହୋଇଥାଏ ଏବଂ ଏହି ସମସ୍ତଙ୍କୁ ନେଇ ଆମର ଏହି ସମାଜ ତିଆରି ହୋଇଥାଏ। ହେଲେ ସମାଜରେ ଥିବା ଗରିବ ଓ ଅସହାୟ ଲୋକଙ୍କୁ ଅନେକ ସମୟରେ ଦୁଃଖ ଏବଂ କଷ୍ଟ ସହିବାକୁ ପଡ଼ିଥାଏ, ଯାହାଫଳରେ ସେ ନିଜକୁ ଏହି ସମାଜର ଲୋକମାନଙ୍କ ଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରେ ଓ ତା'ର ମନ ଭିତରେ ଥିବା ଗୋଟିଏ ଛୋଟିଆ ଆଶା ଯେ ସେ ମଧ୍ୟ ତା ଜୀବନରେ ଖୁସିରେ ରହିବ, ତାହା ପୂରଣ ହୋଇପାରେ ନାହିଁ, ଯାହାଫଳରେ ତାକୁ ସାରା ଜୀବନ ସେହି ଦୁଃଖ ଏବଂ କଷ୍ଟ ମଧ୍ୟରେ ବଞ୍ଚିବାକୁ ପଡ଼େ। ହେଲେ ସେହି ଦୁଃଖ ଏବଂ କଷ୍ଟ ମଧ୍ୟରୁ ବହୁତ କମ୍ ଲୋକ ସଫଳ ହୁଅନ୍ତି ଓ ତାହା ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ଜଣେ କଠିନରୁ କଠିନ ପରିଶ୍ରମ କରେ। ଓ ଆଜିର ଏହି ଭିଡ଼ିଓରେ ଆମେ ଏହାକୁ ଏକ କାହାଣୀ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଆଜିର ଏହି କାହାଣୀଟି ହେଉଛି ଗୋଟିଏ ବାଳକର, ଯାହାକୁ ସ୍କୁଲରେ ସମସ୍ତେ ଖରାପ ପିଲା କହୁଥିଲେ ଓ ତା'ର ଗୁରୁଜନ ମଧ୍ୟ ତା ଉପରେ ନାରାଜ ଥିଲେ, କାରଣ ସେ ପାଠ ପଢ଼ାରେ ବହୁତ କମଜୋର ଥିଲା। ତା'ର ବୁଦ୍ଧି ଅନ୍ୟ ପିଲାମାନଙ୍କ ତୁଳନାରେ ମଧ୍ୟ କମ୍ ଥିଲା, ତେଣୁ ଶ୍ରେଣୀର ତା'ର ପ୍ରଦର୍ଶନ ସବୁବେଳେ ଖରାପ ହେଉଥାଏ। କ୍ଲାସ୍ର ପିଲାମାନେ ତା'ର ମଜାକ ଉଡ଼ାଇବାରେ କେବେ ହେଲେ ପଛଘୁଞ୍ଚା ଦେଉନଥିଲେ ଓ ସେ ଯେତେବେଳେ ସ୍କୁଲକୁ ଯାଏ, ପିଲାମାନେ ତା ଉପରେ ହସୁଥିଲେ। ଯଦି ଗୋଟିଏ ମଣିଷକୁ ବାରମ୍ବାର ପରିହାସ କରାଯାଏ, ତା'ର ମଜାକ ଉଡ଼ାଯାଏ, ତେବେ ସେ ମନ ଭିତରୁ ଭାଙ୍ଗି ପଡ଼େ ଓ ଠିକ୍ ସେହିପରି ହିଁ ହେଲା। ଏହିସବୁ ସମସ୍ୟାରେ ସେ ବିରକ୍ତ ହୋଇ ସ୍କୁଲ ଯିବା ବନ୍ଦ କରିଦେଲା। ବର୍ତ୍ତମାନ ସେ ଦିନସାରା ଏଠାରେ ସେଠାରେ ବୁଲୁଥାଏ ଓ ନିଜର ସମୟକୁ ବର୍ବାଦ କରୁଥାଏ। ଓ ଏହିପରି ଗୋଟିଏ ଦିନ ସେ ଏଣେ ତେଣେ ବୁଲୁଥାଏ ଓ ଏମିତି ବୁଲିବା ମଧ୍ୟରେ ତାକୁ ବହୁତ ଜୋରେ ଶୋଷ ଲାଗିଲା। ସେ ସେଠାରେ ପାଣି ଖୋଜିବାକୁ ଲାଗିଲା ଓ ଶେଷରେ ତାକୁ ଏକ କୂଅ ଦେଖାଗଲା। ସେ ସେଠାକୁ ଗଲା ଓ କୂଅରୁ ପାଣି କାଢ଼ି ନିଜର ଶୋଷ ମେଣ୍ଟାଇଲା। ସେ ଚାରିଆଡ଼େ ବୁଲି ବୁଲି ବହୁତ ଥକି ଯାଇଥିଲା, ତେଣୁ ସେ ସେଠାରେ କିଛି ସମୟ ପାଇଁ ବସି ପଡ଼ିଲା। ବର୍ତ୍ତମାନ ତାର ନଜର ପଥର ଉପରେ ପଡ଼ିଥିବା ସେହି ଚିହ୍ନ ଉପରେ ପଡ଼ିଲା, ଯାହାକି ବାରମ୍ବାର କୂଅରୁ ପାଣି କାଢ଼ିବା ବେଳେ ରସି ଦ୍ୱାରା ହୋଇଯାଇଥିଲା। ସେ ନିଜ ମନ ଭିତରେ ଭାବିଲା, ଯଦି ବାରମ୍ବାର ପାଣି କାଢ଼ିବା ଯୋଗୁଁ ସାମାନ୍ୟ ଏକ ରସି ଲାଗି ଏକ କଠିନ ପଥର ଉପରେ ଦାଗ ପଡ଼ିଯାଉଛି, ସେହିପରି ଯଦି ଲଗାତାର କଠିନ ପରିଶ୍ରମ କରାଯାଏ, ତେବେ ମୋତେ ମଧ୍ୟ ବିଦ୍ୟା ଅର୍ଜନ ହେବ। ପିଲାଟିର ମନ ଭିତରେ ଏହି ଘଟଣା ବହୁତ ପ୍ରଭାବ ପକାଇଲା, ତେଣୁ ସେ ପୁଣି ସ୍କୁଲ ଯିବା ଆରମ୍ଭ କଲା। ପ୍ରଥମେ କିଛି ଦିନ ପର୍ଯ୍ୟନ୍ତ ତାକୁ ସେହିଭଳି କଷ୍ଟ ସହିବାକୁ ପଡ଼ିଲା, ହେଲେ ତାପରେ ତା ମଧ୍ୟରେ ଯେଉଁ ପରିବର୍ତ୍ତନ ଆସିଲା, ଶିକ୍ଷକମାନେ ମଧ୍ୟ ତା'ର ସହଯୋଗ କରିବା ଆରମ୍ଭ କଲେ ଓ କିଛି ବର୍ଷ ପରେ ସେହି ବିଦ୍ୟାର୍ଥୀ ଏକ ମହାନ ବିଦ୍ୱାନ ଭାବରେ ପରିଣତ ହେଲା ଓ ଅନେକ ଗ୍ରନ୍ଥ ରଚନା କରିଲେ। ଏଠାରେ ଶିଖିବା କଥା ହେଉଛି, ଆମେ ନିଜର ଯେକୌଣସି କମଜୋର ଉପରେ ବିଜୟ ହାସଲ କରିପାରିବା, କିନ୍ତୁ ସେଥିପାଇଁ ଦରକାର କଠିନ ପରିଶ୍ରମ ଓ ଧୈର୍ଯ୍ୟ। ଯଦି ଆପଣ କୌଣସି କ୍ଷେତ୍ରରେ ଅନ୍ୟମାନଙ୍କ ଠାରୁ ପଛରେ ଅଛନ୍ତି, ତେବେ ହାର ନ ମାନି ସେହି କାର୍ଯ୍ୟକୁ ଲଗାତାର କରିଚାଲନ୍ତୁ ଏବଂ ଯେଉଁଦିନ ଆପଣ ସେହି କାର୍ଯ୍ୟରେ ସଫଳ ହୋଇଯିବେ, ସେଦିନ ଆପଣ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଯିବେ ଓ ଭବିଷ୍ୟତରେ ଯେତେବେଳେ ଜଣେ ଆପଣଙ୍କ ପରିସ୍ଥିତିରେ ଥିବ, ସେତେବେଳେ ସେ ତା'ର ଜୀବନରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ଉଦାହରଣ ଭାବେ ଗ୍ରହଣ କରିବ।